ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ଆସିବାକୁ ଯାଉଥିବା 10ଟି ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ ଓ କର୍ମ ସିନେମାର ଟିଭି ପ୍ରିମିୟର ବିଷୟରେ ମଧ୍ୟ କଥା ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ଲଢ଼େଇ। ଏହି ସିନେମାଟି ଏକ ଆକ୍ସନ୍ ରୋମାଣ୍ଟିକ୍ ମୁଭି ହେବାକୁ ଯାଉଛି। ଏହି ସିନେମାଟିରେ ଲୋହିତାକ୍ଷ ପଟ୍ଟନାୟକ, ଅଭିଲିପ୍ସା ରାଉତ, ଉଦିତ ଗୁରୁ, କୃଷ୍ଣା କର ଓ ଫନି ପ୍ରତୀକଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 21 ଅକ୍ଟୋବର 2025 ମସିହା ଦୀପାବଳିରେ ସିନେମା ହଲରେ ଦେଖିବାକୁ ପାଇବେ। 2 ନମ୍ବର ସିନେମାଟିର ନାମ ମେହେର ମୁଣ୍ଡା। ଏହି ସିନେମାଟି ଓଡ଼ିଆ ହସ୍ତତନ୍ତ୍ର ବ୍ୟବସାୟ ଉପରେ ଆଧାରିତ। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ ଓ ଏର୍ଲିନ ଅଙ୍କିତା ଅଭିନୟ କରିଛନ୍ତି। ଏହି ସିନେମାଟିକୁ ନିକୁଞ୍ଜ ହୋତା ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ 2025 ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 3 ନମ୍ବର ସିନେମାଟିର ନାମ ଡେଲିଭରି ବୟ 2। ଏହି ସିନେମାଟି ଡେଲିଭରି ପିଲାଙ୍କ ଜୀବନ ଉପରେ ଆଧାରିତ। ଏହି ସିନେମାଟିରେ ବୁଦ୍ଧାଦିତ୍ୟ ମହାନ୍ତି, ଅର୍ଚ୍ଚିତା ସାହୁ, ଶୈଳେନ୍ଦ୍ର ସାମନ୍ତରାୟ, ପ୍ରିୟମ୍ବଦା ସ୍ୱାଇଁ, ଭୂପିନ୍ଦର ସିଂ ଓ ଭୂମିକା ଦାସ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 27 ଅଗଷ୍ଟ 2025 ମସିହା ଗଣେଶ ପୂଜାରେ ସିନେମା ହଲରେ ଦେଖିବାକୁ ପାଇବେ। 4 ନମ୍ବର ସିନେମାଟିର ନାମ ଦେବକନ୍ୟା। ଏହି ସିନେମାଟି ଭଗବାନଙ୍କ ଉପରେ ଆଧାରିତ। ଏହି ସିନେମାଟିରେ ମୁଖ୍ୟ ଭୂମିକାରେ ସୁଭାଶିଷ ଶର୍ମା ନଜର ଆସିବାକୁ ଯାଉଛନ୍ତି। ଏହି ସିନେମାଟିକୁ ରାସେଶ ମହାନ୍ତି ଡାଇରେକ୍ଟ କରିଛନ୍ତି। ଆପଣମାନେ ଏହି ସିନେମାଟିକୁ 20 ଅକ୍ଟୋବର 2025 କାଳୀ ପୂଜାରେ ସିନେମା ହଲରେ ଦେଖିବାକୁ ପାଇବେ। 5 ନମ୍ବର ସିନେମାଟିର ନାମ ଜୟ ହିନ୍ଦ। ଏହି ସିନେମାଟି ଏକ ଆକ୍ସନ୍ ପ୍ୟାକେଜ ମୁଭି ହେବାକୁ ଯାଉଛି। ଏହି ସିନେମାଟିରେ ଆକାଶ ଦାସ ନାୟକ, ସୁରମୟ ମହାପାତ୍ର, ଅନୁ ଚୌଧୁରୀ ଓ ଅନନ୍ୟା ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଭିଷେକ ତ୍ରିପାଠୀ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 21 ଅକ୍ଟୋବର 2025 ମସିହା ଦୀପାବଳିରେ ସିନେମା ହଲରେ ଦେଖିବାକୁ ପାଇବେ। 6 ନମ୍ବର ସିନେମାଟିର ନାମ ଚାରିଧାମ। ଏହି ସିନେମାଟି ଏକ ଆକ୍ସନ୍ ପ୍ୟାକେଜ ମୁଭି ହେବାକୁ ଯାଉଛି। ଏହି ସିନେମାଟିରେ ଅନୁଭବ ମହାନ୍ତି, ଅନୁରାଧା ପାଣିଗ୍ରାହୀ, ମିଷ୍ଟର ଗୁଲୁଆ, ସୁକାନ୍ତ ରଥ ଓ ଭିଲିଆନ ଭୂମିକାରେ ସୁଜିତ ପାଇକରାୟଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 7 ନମ୍ବର ସିନେମାଟିର ନାମ ଜହ୍ଲାଦ। ଏହି ସିନେମାଟି ଏକ ସସ୍ପେନ୍ସ ଥ୍ରିଲର ମୁଭି ହେବାକୁ ଯାଉଛି। ଏହି ସିନେମାଟିରେ ପ୍ରେମ, ଶୁଭଶ୍ରୀ, ରତ୍ନ ମେହେର ଓ ସନ୍ତୁ ନିଜେ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ପ୍ରସନ୍ନ କୁମାର ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ 2025 ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 8 ନମ୍ବର ସିନେମାଟିର ନାମ ମନ୍ତ୍ରମୁଗ୍ଧ। ଏହି ସିନେମାଟି ଏକ ମ୍ୟୁଜିକାଲ କମେଡି ମୁଭି ହେବାକୁ ଯାଉଛି। ଏହି ସିନେମାଟିରେ ସନୋଜ କୁମାର, ମନ୍ମୟ ଦେ, ସୁରମୟ ମହାପାତ୍ର, ଦୀପନିତ ଦାସ ମହାପାତ୍ର ଓ ଭୂମିକା ଦାସ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 9 ନମ୍ବର ସିନେମାଟିର ନାମ ଚ୍ୟାଲେଞ୍ଜ। ଏହି ସିନେମାଟି ଏକ ଆକ୍ସନ୍ ପ୍ୟାକେଜ ମୁଭି ହେବାକୁ ଯାଉଛି। ଏହି ସିନେମାଟିରେ ଅର୍ଦ୍ଧେନ୍ଦୁ ସାହୁ, ଏଲିନା ସାମନ୍ତରାୟ, ବବି ମିଶ୍ର, ପୁନିତ ଇସାର, ଭୂପିନ୍ଦର ସିଂ ଓ ଲିପି ମହାପାତ୍ର ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସାଇ କିରଣ ମଙ୍ଗରାଜ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 10 ନମ୍ବର ସିନେମାଟିର ନାମ କର୍ମ। ଏହି ସିନେମାଟି 9 ଅକ୍ଟୋବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅନୁଭବ ମହାନ୍ତି ଓ ସୂର୍ଯ୍ୟମୟ ମହାପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। ଏହି ସିନେମାଟି 2024 ମସିହାର ବ୍ଲକବଷ୍ଟର ଓଡ଼ିଆ ମୁଭି ହୋଇଥିଲା। ବର୍ତ୍ତମାନ ଏହି ସିନେମାଟିର ଟିଭି ପ୍ରିମିୟର ସିଦ୍ଧାର୍ଥ ଟିଭିରେ ହେବାକୁ ଯାଉଛି। ଏହି ସିନେମାଟିର କମିଂ ସୁନ୍ ପ୍ରୋମୋ ଆଉଟ୍ ହୋଇଯାଇଛି। ବାକି ରହିଲା TV premiere date announcement update। Maybe ଦଶହରାରେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।